ଯୋ ବାଳ ଗରମ ହଉଛି ଗାଣ୍ଠି ମୁଣ୍ଡ ଅନ୍ଧକାର ଯାଉଛି, ଏଥିରେ ପୁଣି କହୁଛି ପାଠ ପଢ, ଗୋଟେ କମନ୍ ସେନ୍ସ ନାହିଁ ବୋଧେ ଆଉ। ହରେ ମୁଟା, ଚାଲୁ ଗୋଟେ ଖେଳ ଖେଳିବା। କୋଉ ଖେଳ? ତୁ ମତେ ସହିତରେ ସଲସଲ କରିବୁ, ମୁଁ ତତେ ସହିତରେ ସଲସଲ କରିବି, କସ ମଜା। ତୁ ମତେ ଆଗ ସଲସଲ କରେ। पचास इक्यावन बावन पंचासी छयासी सतासी सतानबे अठानबे अनेशत शहे। ये आम सहित कल देदेली चंट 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 ଭାଇ, ମୁଁ ତତେ ଶହେଥର ଚଳଚଳ କଲି, ତୁ ମୋତେ ଶହେଥର ଚଳଚଳ କରୁ। ଭାଇ ମୁଁ କିଛି ଜାଣିନି, ଭାଇ ଏମିତି କ'ଣ କରୁଛି ଯେ ଭଲ ନୁହଁ। ଭାଇ ଏ ତତେ ବାପା ଉପରେ ବହୁତ ତୁ ଠିକ କରୁନୁ। ଏ ଚେଣ୍ଟ ଚେଣ୍ଟ ଇଏ ଭଲ ନୁହଁ ଜଣା। ତୁ ଭାଇ ମାନେ କରୁଛୁ ତୋ ବାପା, ଏଇଟା ଭଲ କାମ ନା ରେ ଭାଇ? ଠିକ ନା, ତୁ ଠିକ ନୁହଁ କି ତୋ ବୋଉ ଠିକ ନୁହଁ? ହେଲା କଣ କିରେ ମୋ ନା କହିବା କଥା କହିବୁ, ମୋର ଫ୍ୟାମିଲି ଆଡେ ନଉଛୁ। ମୁଁ ନେବି, ତୁ କଣ କରିବେ? ଆରେ ସୋଲ ସୋଲ ପାଇଁ ଝଗଡ଼ା ହେଇଛ? ହଁ।